ନମସ୍କାର। ଆଜି ଆମେ ଗୋଟେ ବହୁତ ବଡ଼ ବିଷୟରେ କଥା ହେବା। ଭାରତୀୟ ସିନେମାରେ ବୋଧହୁଏ ଏଯାଏର ସବୁଠୁ ବଡ଼ ପ୍ରୋଜେକ୍ଟ ଫିଲ୍ମ ରାମାୟଣ। ହଁ, ଏକଦମ। ଏହାକୁ ନେଇ ଚର୍ଚ୍ଚା ତ ବହୁତ ଜୋରେ ଚାଲିଛି। ଆମ ପାଖରେ ଗୋଟେ ଭିଡ଼ିଓ ଆନାଲିସିସ୍ରୁ କିଛି ତଥ୍ୟ ଅଛି। ତ ଆଜି ଆମେ ଚେଷ୍ଟା କରିବା ଏଇ ମହାପ୍ରକଳ୍ପର ସ୍କେଲ୍ ଆଉ ମାନେ ଟଙ୍କା ପଇସା କଥାଟା ଟିକେ ବୁଝିବା ପାଇଁ। ହଁ, କାରଣ ଶୁଣାଯାଉଛି ଏହାର ବଜେଟ୍ ଏତେ ବଡ଼ ଯେ ବାହୁବଳୀ ହଉ କି ଆର୍ଆର୍ଆର୍, ସବୁ ଏହା ଆଗରେ ଛୋଟ ଲାଗିପାରେ। ସତରେ? କେତେ ବଜେଟ୍ ହେବ ବୋଲି କହୁଛନ୍ତି? ଦେଖନ୍ତୁ, ଯୋଉ ଆକଳନ ଚାଲିଛି, ପୁରା ପ୍ରୋଜେକ୍ଟ ପାଇଁ, ମାନେ ତିନିଟା ଯାକ ଫିଲ୍ମ ମିଶେଇକି ପାଖାପାଖି 800ରୁ 1000 କୋଟି ଟଙ୍କା। ବାପରେ, 1000 କୋଟି! ବାহ, ଏଇଟା ତ ମାନେ ଇଣ୍ଡିଆନ୍ ସିନେମା ପାଇଁ ଗୋଟେ ଅଲଗା ହିଁ ଲେଭେଲ। ହଁ, ନିଶ୍ଚୟ। ଏହା ଖାଲି ଗୋଟେ ସିନେମା ନୁହେଁ, ଗୋଟେ ବହୁତ ବଡ଼ ଆମ୍ବିସନ୍ ଭଳି ଲାଗୁଛି। ଆଉ ଏତେ ବଡ଼ ପ୍ରୋଜେକ୍ଟର ନିର୍ଦ୍ଦେଶକ ନିତେଶ ତିୱାରୀ, ଯିଏ ଦଙ୍ଗଲ ଭଳି ଫିଲ୍ମ ଦେଇଛନ୍ତି। ହଁ, ତାଙ୍କ ନାଁଟା ହିଁ ଗୋଟେ ଭରସା ଦଉଛି। ଆଉ କାଷ୍ଟିଂ କଥା ଦେଖନ୍ତୁ। କାଷ୍ଟିଂ ବି ବହୁତ ଇଣ୍ଟରେଷ୍ଟିଂ। ରାମ ଭୂମିକାରେ ରଣବୀର କପୁର, ସୀତା ପାଇଁ ସାଇ ପଲ୍ଲବୀ। ହଁ, ସେଇଟା ପୁରା ସରପ୍ରାଇଜ ପ୍ୟାକେଜ। ଆଉ ଏଇଟା ପୁଣି ତିନି ଭାଗରେ ଆସିବା କହୁଛନ୍ତି, ଟ୍ରିଲୋଜି। ଏକଦମ। ତିନୋଟି ପାର୍ଟରେ, ତାମାନେ କାହାଣୀକୁ ବହୁତ ଡିଟେଲରେ କହିବାର ପ୍ଲାନ୍ ଅଛି। ଆଚ୍ଛା, ଏତେ ବଡ଼ କାଷ୍ଟ, ଏତେ ବଡ଼ କାହାଣୀ, ନିତେଶ ତିୱାରୀଙ୍କ ଉପରେ ପ୍ରେସର ତ ନିଶ୍ଚୟ ବହୁତ ଥିବ। ନିଶ୍ଚିତ ଭାବରେ। ଆଉ ଖାଲି କାଷ୍ଟ ନୁହେଁ, ଏହାର ଟେକ୍ନୋଲୋଜି ଦିଗଟା ବି ସେମିତି ଦମଦାର। ହଁ, ଶୁଣିଲି ଭିଏଫଏକ୍ସ କାମ ବିଷୟରେ। କିଏ କରୁଛି ସେଇଟା? ଏହାର ଭିଏଫଏକ୍ସ କରୁଛି ପ୍ରାଇମ୍ ଫୋକସ୍ ଷ୍ଟୁଡିଓ। ଏମାନେ ହଲିଉଡର ବଡ଼ ବଡ଼ ଫିଲ୍ମରେ କାମ କରିଛନ୍ତି। ଭାବନ୍ତୁ, ଇଣ୍ଟରଷ୍ଟେଲାର, ଡ୍ୟୁନ୍ ଭଳି ଫିଲ୍ମ। ଆରେ ବା, ତାମାନେ ଭିଜୁଆଲ ଏକ୍ସପିରିଏନ୍ସ ପୁରା ହଲିଉଡ ଲେଭେଲର ହେବା। ସେମିତି ହିଁ ଆଶା କରାଯାଉଛି। ମାନେ କ୍ୱାଲିଟିରେ କୌଣସି କମ୍ପ୍ରୋମାଇଜ୍ କରିବା ମୁଡ୍ରେ ନାହାନ୍ତି ନିର୍ମାତା। ଏବେ ଆସିବା ସେଇ ବଜେଟ୍ କଥାକୁ। ଯଦି ଟିକେ ଭାଙ୍ଗିକି ଦେଖିବା, କେବଳ ପ୍ରଥମ ପାର୍ଟ ପାଇଁ କେତେ କହୁଥିଲେ? ହଁ, ଖାଲି ପ୍ରଥମ ଭାଗ ପାଇଁ ହିଁ ପାଖାପାଖି 300ରୁ 350 କୋଟି ଟଙ୍କା ଲାଗିବ ବୋଲି ଅନୁମାନ କରାଯାଉଛି। 300ରୁ 350 କୋଟି। ଆଉ ଏଥିରୁ ଭିଏଫଏକ୍ସ ପାଇଁ କେତେ? ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେବଳ ଭିଏଫଏକ୍ସ ପାଇଁ ପ୍ରାୟ 150 କୋଟି, ମାନେ 150 କୋଟି ଟଙ୍କା। 150 କୋଟି! ବାପରେ, ଏ ତ ଅନେକ ଫିଲ୍ମର ପୁରା ବଜେଟ୍ଠୁ ବି ବେଶୀ। ଏକଦମ। ଆଉ ଏହା ବାଦ ଷ୍ଟାର କାଷ୍ଟଙ୍କ ଫିଜ୍ ପାଖାପାଖି 200 କୋଟି। ତାପରେ ଏ ବିଶାଳ ସେଟ୍ ଡିଜାଇନ୍, କଷ୍ଟ୍ୟୁମ୍, ସେଥିରେ ଆଉ 100 କୋଟିରୁ ଅଧିକ। ଆଉ ମାର୍କେଟିଂ, ମାନେ ପ୍ରଚାର ପ୍ରସାର, ସେଥିପାଇଁ ବି 100 କୋଟିରୁ ଅଧିକ। ମୋଟାମୋଟି ହିସାବ କଲେ ତ 1000 କୋଟି ପାଖାପାଖି ପହଞ୍ଚି ଯାଉଛି। ଏଇଟା ପ୍ରକୃତରେ ଗୋଟେ ବହୁତ ବଡ଼ ଚେଷ୍ଟା, ଭାରତୀୟ ପୌରାଣିକ କାହାଣୀକୁ ବିଶ୍ୱସ୍ତରୀୟ ଟେକ୍ନୋଲୋଜି ସହ ଯୋଡ଼ିବାର ପ୍ରୟାସ। ହଁ, ଏକଦମ। ସେଇ ସ୍କେଲଟା ହିଁ ଦେଖେଇ ଦଉଛି ଯେ ସେମାନେ ଗୋଟେ ଗ୍ଲୋବାଲ ଇଭେଣ୍ଟ ତିଆରି କରିବାକୁ ଚାହୁଁଛନ୍ତି। କିନ୍ତୁ ଏତେ ଟଙ୍କା ଲଗେଇବା ପରେ ଏହାକୁ ଉଠେଇବା ପାଇଁ କ'ଣ ପ୍ଲାନ୍ ଅଛି? ମାନେ ପଇସା ଫେରିବ କେମିତି? ନିଶ୍ଚୟ ଗୋଟେ ବଡ଼ ବିଜନେସ୍ ପ୍ଲାନ୍ ଥିବ। ହଁ, ପ୍ଲାନ୍ ତ ବହୁତ ବଡ଼। ସେମାନେ ରିଲିଜ୍ ଆଗରୁ ହିଁ ବହୁତ ପଇସା ଉଠେଇବା ଟାର୍ଗେଟରେ ଅଛନ୍ତି। ଆଚ୍ଛା, କେମିତି? ଯେମିତିକି ଓଟିଟି ରାଇଟ୍ସ, ମାନେ ନେଟଫ୍ଲିକ୍ସ, ଆମାଜନରେ ଦେଖେଇବାର ଅଧିକାର, ସେଥିରୁ ପ୍ରାୟ 300ରୁ 400 କୋଟି। ତାପରେ ସାଟେଲାଇଟ୍ ରାଇଟ୍ସ, ମାନେ ଟିଭି ଚ୍ୟାନେଲ ପାଇଁ 100ରୁ 150 କୋଟି। ମ୍ୟୁଜିକ୍ ରାଇଟ୍ସରୁ 30ରୁ 50 କୋଟି। ଆଉ ମର୍ଚେଣ୍ଡାଇଜିଂ ଅଛି, ମାନେ ଫିଲ୍ମ ସହ ଜଡ଼ିତ ଜିନିଷପତ୍ର ବିକ୍ରି, ଖେଳନା, ଡ୍ରେସ୍, ଏସବୁ, ସେଥିରୁ 50 କୋଟିରୁ ଅଧିକ। ଆଉ ବିଦେଶୀ ରାଇଟ୍ସରୁ 100 କୋଟିରୁ ଅଧିକ। ବା, ଏତେ ସବୁ ମିଶେଇଲେ ତ ଭଲ ରକମର ପଇସା ରିଲିଜ୍ ଆଡୁ ଆସିଯିବ। ହଁ, ଆଉ ସବୁ ମିଶେଇକି ପୁରା ଦୁନିଆରୁ ତାଙ୍କର ଟାର୍ଗେଟ ହେଉଛି 2000 କୋଟିରୁ ଅଧିକ ବ୍ୟବସାୟ କରିବା। 2000 କୋଟି! ବାପରେ, ଏଇଟା ଯଦି ହେଇଗଲା ତାହେଲେ ତ ଇତିହାସ ହେଇଯିବ। କିନ୍ତୁ ଏଇଟା କ'ଣ ସମ୍ଭବ? ଦେଖନ୍ତୁ, ଚ୍ୟାଲେଞ୍ଜ ତ ବହୁତ ବଡ଼, କିନ୍ତୁ ଫିଲ୍ମର ବିଷୟବସ୍ତୁ ହେଉଛି ରାମାୟଣ, ଯାହାର ଆବେଦନ ପୁରା ଦୁନିଆରେ ଅଛି। ଆଉ ଯୋଉ ସ୍କେଲରେ ତିଆରି ହେଉଛି, ହୁଏତ ଅସମ୍ଭବ ନୁହେଁ। ତେବେ ଖାଲି ପଇସା କଥା ଛାଡ଼ିଦେଲେ ଭାରତୀୟ ସିନେମା ପାଇଁ ଏହାର ପ୍ରକୃତ ମହତ୍ତ୍ୱ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ଏହାର ମହତ୍ତ୍ୱ ବହୁତ ବେଶୀ। ଦେଖନ୍ତୁ, ପ୍ରଥମ ଥର ପାଇଁ ବୋଧହୁଏ ଆମେ ରାମାୟଣକୁ ଏତେ ଆଡଭାନ୍ସଡ ସିଜିଆଇ ଆଉ ମୋସନ କ୍ୟାପଚର ଟେକ୍ନୋଲୋଜି ସହିତ ଦେଖିବାକୁ ପାଇବା। ହଁ ହଁ ସେ ମୋସନ କ୍ୟାପଚର କଥାଟା, ମାନେ ଯେମିତି ଆଭତାରରେ ହେଇଥିଲା। କିଛିଟା ସେହିଭଳି। ମାନେ ଅଭିନେତାଙ୍କ ମୁଭମେଣ୍ଟକୁ ଡିଜିଟାଲି କ୍ୟାପଚର କରିକି ଚରିତ୍ର ତିଆରି କରାଯିବ। ଏହାଦ୍ୱାରା ବହୁତ ରିଏଲିଷ୍ଟିକ୍ ଲାଗିବ ଆଉ ଏହା 3D ଏବଂ ଆଇମ୍ୟାକ୍ସରେ ବି ଆସିବ। ତାମାନେ ଦେଖିବାର ଅନୁଭୂତି ପୁରା ଅଲଗା ହେବ। ଏକଦମ। ପୁରୁଣା ମହାକାବ୍ୟକୁ ନୂଆ ପିଢ଼ି ପାଇଁ ସେମାନଙ୍କ ଭାଷାରେ, ମାନେ ଭିଜୁଆଲ ଲାଙ୍ଗୁଏଜରେ ପହଞ୍ଚାଇବାର ଏକ ବଡ଼ ଚେଷ୍ଟା। ଆଉ ଗୋଟେ କଥା ଶୁଣିବାକୁ ମିଳୁଥିଲା ଯେ ଯୁଦ୍ଧ ଦୃଶ୍ୟଗୁଡ଼ିକୁ ଆଭେଞ୍ଜର୍ସ ଲେଭେଲର କରାଯିବ ବୋଲି। ଏହାର ମାନେ କ'ଣ? ହଁ, ସେଟା ମାନେ ହେଉଛି ଯେମିତି ଆମେ ହଲିଉଡ୍ ସୁପରହିରୋ ଫିଲ୍ମରେ ଦେଖୁଛେ, ଆକ୍ସନ୍ ସିନ୍ ଗୁଡ଼ାକ କେତେ ଭବ୍ୟ ଆଉ ଟେକ୍ନିକାଲି ସାଉଣ୍ଡ ହେଇଥାଏ, ସେହିଭଳି ସ୍କେଲରେ ରାମ, ରାବଣ, ହନୁମାନଙ୍କ ଯୁଦ୍ଧ ଦୃଶ୍ୟକୁ ଦେଖେଇବାର ପ୍ଲାନ୍ ଅଛି। ଖାଲି ଆଖିଦର୍ଶିଆ ନୁହେଁ, ଆମ ପୌରାଣିକ ଚରିତ୍ରଙ୍କ ଶକ୍ତି ଆଉ ମହିମାକୁ ଗ୍ଲୋବାଲ ଅଡିଏନ୍ସ ବୁଝିଲା ଭଳି ଭିଜୁଆଲ୍ସରେ ଦେଖେଇବା। ଏହା ନିଶ୍ଚୟ ଭାରତୀୟ ସିନେମାରେ ପୌରାଣିକ ଫିଲ୍ମ ବନେଇବାର ଧାରାକୁ ବଦଳାଇ ଦେଇପାରେ। ଯଦି ଏହା ସଫଳ ହୁଏ ତ ନିଶ୍ଚୟ ଏହା ଭାରତୀୟ କାହାଣୀ ଆଉ ବିଶ୍ୱସ୍ତରୀୟ ସିନେମାଟିକ୍ ଭାଷାର ଗୋଟେ ମିଶ୍ରଣ ହେବ। ତାହେଲେ ମୋଟାମୋଟି ଆଜିର ଆଲୋଚନାରୁ ଏତିକି ବୁଝା ପଡୁଛି ଯେ ରାମାୟଣ ଖାଲି ଗୋଟେ ଫିଲ୍ମ ନୁହେଁ, ଏହା ଗୋଟେ ବିଶାଳ ପ୍ରକଳ୍ପ, ଗୋଟେ ବଡ଼ ସ୍ୱପ୍ନ। ଏଠାରେ ବହୁତ କିଛି ଲାଗିଛି, ପଇସା, ଟେକ୍ନୋଲୋଜି, ବିଜନେସ୍ ପ୍ଲାନ୍ ଆଉ ସବୁଠୁ ବଡ଼ କଥା, ଆମ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଏକ ଚେଷ୍ଟା। ଏକଦମ ଠିକ୍। କିନ୍ତୁ ଏହା ସହିତ ଗୋଟେ ବଡ଼ ପ୍ରଶ୍ନ ବି ରହିଛି। କ'ଣ ସେଇଟା? ଏତେ ବିପୁଳ ପୁଞ୍ଜି ଲଗେଇ ଗୋଟେ ପୌରାଣିକ କାହାଣୀ ଉପରେ ଫିଲ୍ମ ବନେଇବା, ଏହା କ'ଣ ବ୍ୟବସାୟିକ ଭାବେ ସତରେ ସଫଳ ହେଇପାରିବ? ମାନେ ରିସ୍କ ତ ବହୁତ ବଡ଼। ହଁ, ସେ କଥା ବି ଅଛି। ପ୍ରାଚୀନ ମହାକାବ୍ୟ ଆଉ ଏତେ ଆଧୁନିକ ଟେକ୍ନୋଲୋଜିର ମିଶ୍ରଣ, ଏଇଟା କ'ଣ ଗୋଟେ ନୂଆ ଦିଗ ଦେଖେଇବ ନା ଗୋଟେ ବହୁତ ବଡ଼ ଆର୍ଥିକ ଭୁଲ ସାବ୍ୟସ୍ତ ହେବ? ସେଇଟା କେବଳ ସମୟ କହିବ। କିନ୍ତୁ ଏହା ନିଶ୍ଚିତ ଯେ ଏହା ଉପରେ ସମସ୍ତଙ୍କର ନଜର ରହିବ ଆଉ ଦେଖିବାର କଥା ଏହି ପ୍ରୟାସ ଆମ କାହାଣୀ କହିବା ପରମ୍ପରାକୁ କେମିତି ଆଗକୁ ନେଉଛି। ନିଶ୍ଚିତ ଭାବରେ ଏହା ଉପରେ ଆମର ବି ନଜର ରହିବ।